ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ 71 ବର୍ଷରେ ପାଦ ଦେଇଛନ୍ତି ନରେନ୍ଦ୍ର ମୋଦି। ଏହି ଅବସରରେ ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିପାଇଁ 20 ଦିନିଆ ରାଷ୍ଟ୍ରୀୟ ଅଭିଯାନର ଯୋଜନା ପ୍ରସ୍ତୁତ କରାଯାଇଛି, ଯାହା ଆଜିଠାରୁ ଆରମ୍ଭ କରାଯିବ ଓ ଏହା 7 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହି ଅଭିଯାନକୁ ସେବା ଓ ସମର୍ପଣର ନାମ ଦିଆଯାଇଛି। ଏହି ଅଭିଯାନକୁ 20 ଦିନିଆ ପାଳନ କରିବା ପଛରେ କାରଣ ହେଉଛି, ଆଜିକୁ ଠିକ୍ 20 ଦିନ ପରେ ଅର୍ଥାତ୍ 7 ଅକ୍ଟୋବରକୁ 20 ବର୍ଷ ପୂର୍ବେ ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ତେଣୁ ଏହି ଅଭିଯାନକୁ ବିଜେପି 7 ଅକ୍ଟୋବର ପର୍ଯ୍ୟନ୍ତ ପାଳନ କରିବ। ସେପଟେ ରାଜ୍ୟ ବିଜେପି ମଧ୍ୟ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ରାଜ୍ୟରେ ସେବା ଓ ସମର୍ପଣ ଅଭିଯାନର ଶୁଭାରମ୍ଭ କରିଛି। ଏଥିସହିତ ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତା ତଥା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଆଜି ପ୍ରଦେଶ ଅଧ୍ୟକ୍ଷ ଶ୍ରୀ ସମୀର ମହାନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନିକଟରେ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। 71 ବୋଲି ଲେଖି ଦୀପ ଜାଳି ଏବଂ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନିକଟରେ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବଜନପ୍ରିୟ ନେତା, ଯିଏକି 20 ବର୍ଷ ପୂର୍ଣ୍ଣ କରୁଛନ୍ତି ଅକ୍ଟୋବର 7 ତାରିଖକୁ କଣ୍ଟିନ୍ୟୁଅସ୍ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆଡମିନିଷ୍ଟ୍ରେଟିଭ୍ ହେଡ୍ ଗୋଟେ ଷ୍ଟେଟ୍ର ଗୋଟେ ଦେଶର, ଇଏ ବୋଧେ ଏ ରେକର୍ଡ଼ ସୃଷ୍ଟି ହେବା ପାଇଁ ଯାଉଛି। ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ସେ ଦେଶ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର୍ ଟିଭି।